तो चलन बनेबाजी अम्बसड़ा नमस्कार ମୁଁ ଜାସ୍ମିନ୍ ଏଇ ଯୋଉ ଖରା ହଉଛି ଆଉ ଏଇ ଯୋଉ ଆମ୍ବ ସିଜିନରେ ମୁଁ ଗୋଟେ ଜିନିଷ ମିସ୍ କରିଦେଇଛି ଏପର୍ଯ୍ୟନ୍ତ ମୁଁ କରିନି ଆମ ସାଙ୍ଗମାନେ ସବୁ କରିଛନ୍ତି ଚାଲନ୍ତୁ ସେଇ ଜିନିଷଟା ବନେଇ ଏଇ ଦେଖନ୍ତୁ ଏତେ ସାରା ଆମ୍ବ ଆଉ ଗୋଟେ ବେଲା ଆଉ ଗୋଟେ ଛୁରୀ ଧରିକି ବସିଗଲେ ଆଉ ଜଲ୍ଦି ଜଲ୍ଦି ସେ ଆମ୍ବ କାଟିକି ଚୋପା ଗୁଡାକ ଛଡେଇଦେଲେ ଦେଖନ୍ତୁ ଏମିତି ଚୋପା ଛଡେଇବେ ହେଲା ଚୋପା ଏଠି ଛଡା ଯିବନି ମୋର ଟ୍ରେନିଂ ନେବି ତାହେଲେ ଚୋପା ଛଡେଇଦେଲେ ଦେଖନ୍ତୁ ଥାଳିରେ ପୁରା ସାଇଜ୍ କରି ମୁଁ ଆମ୍ବ ଗୁଡା ରଖିଦେଲି ଛଡେଇ ସାରିଲା ପରେ ତାପରେ ସେ ଛଡା ଆମ୍ବକୁ ଏମିତି ଛୁରୀରେ କଚ୍ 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 କରି କାଟିଦେଲି ତ କାଟି ସାରିଲା ପରେ ସେ ଯୋଉ ଆମ୍ବ ଗୁଡାକୁ ମୁଁ ଏମିତି ଜୁସ୍ କରିଦେଇଥିଲି ଆଉ ଜୁସ୍ କରିସାରିଲା ପରେ ଚାଲି ଯାଇଥିଲି ଏଇ ଯୋଉ ସୁନ୍ଦର ଖରାରେ ଚୁଲି ପାଖରେ ଗୋଟେ କଡ଼ା ବସି ଯାଇଥିଲି ଆଉ ସେ କଡ଼ାରେ ସେ ଜୁସ୍ ଗୁଡାକୁ ଢାଳି ଦେଇଥିଲି ତାପରେ ଢାଳି ସାରିଲା ପରେ ତା ଦେହରେ କିଛି ଲୁଣ ଆଉ କିଛି ଲଙ୍କାଗୁଣ୍ଡ ପକେଇଥିଲି ଆଉ ଲଙ୍କାଗୁଣ୍ଡ ପକେଇ ଗୋଳେଇ ଦେଇଥିଲି ଆଉ ଦେଖନ୍ତୁ ମୋ ଆମ୍ବ ସଡ଼ା କେମିତି ଫୁଟିଲାଣି ତାପରେ ତାକୁ ସେଠି ଫୁଟେଇକି ବସେଇ ଦେଇକି ମୁଁ ଟିକେ ପଳେଇ ଆସିଥିଲି ଫେଣ ଖାଇବା ପାଇଁ ଯୋଉ ଖରାରେ ମୋର କେତେ ଝାଳ ବୋହିଗଲାଣି ଦେଖୁନାହାନ୍ତି ସବୁ ତାପରେ ଗୋଟେ ଛୁରୀ ଧରି ମୁଁ ଚାଲିଲି ମର୍ଡର କରିବା ପାଇଁ ନାଇଁ ମଜା କରିଥିଲି କଦଳୀ ପତ୍ର ରଖିବା ପାଇଁ କଦଳୀ